ନମସ୍କାର, ଆଜିର ଏ ବିଶ୍ଳେଷଣକୁ ସ୍ୱାଗତ। କଳିଯୁଗର ଅନ୍ତ, ଅନ୍ଧକାରର ସମ୍ପୂର୍ଣ୍ଣ ବିନାଶ ଆଉ ଗୋଟିଏ ନୂଆ ସ୍ୱର୍ଣ୍ଣଯୁଗର ଆରମ୍ଭ। ଶୁଣିବାକୁ କେତେ ରୋମାଞ୍ଚକର ଲାଗୁଛି ନା? ଏହି ସବୁର କେନ୍ଦ୍ରବିନ୍ଦୁରେ ଅଛନ୍ତି ପ୍ରତୀକ୍ଷିତ ତ୍ରାଣକର୍ତ୍ତା, ଅର୍ଥାତ୍ ଦଶାବତାରର ଅନ୍ତିମ ଅବତାର ଭଗବାନ କଲ୍କି। ଆଉ ଏହା ସହିତ ଯୋଡ଼ି ହୋଇ ରହିଛି ଏକ ଅତି ରହସ୍ୟମୟ ତଥା ଦିବ୍ୟ ନଗରୀ, ଯାହାର ନାମ ହେଉଛି ସମ୍ଭାଲା। ତେବେ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠେ। ଏହି ଯେଉଁ ଆଲୋକ ଏବଂ ଅନ୍ଧକାର ମଧ୍ୟରେ ଅନ୍ତିମ ମହାଯୁଦ୍ଧ ହେବ, ତାହା ପ୍ରକୃତିରେ କେଉଁଠାରୁ ଆରମ୍ଭ ହେବ? ପ୍ରାଚୀନ ଗ୍ରନ୍ଥଗୁଡ଼ିକ କୁହନ୍ତି ଯେ ସମ୍ଭାଲା ନାମକ ଏକ ଗୁପ୍ତ ସ୍ଥାନ ଅଛି। ସେଠାରେ ଥିବା ଏକ ପବିତ୍ର ଅଶ୍ୱତ୍ଥ ବୃକ୍ଷ ମୂଳରେ ଭଗବାନ ବିଷ୍ଣୁଙ୍କର ଅନ୍ତିମ ଅବତାର ଜନ୍ମଗ୍ରହଣ କରିବେ। ଆସନ୍ତୁ ଜାଣିବା, ଏହି ଅଦ୍ଭୁତ ରହସ୍ୟମୟ ସ୍ଥାନର ଚେର ପ୍ରକୃତିରେ କେଉଁଠି ଲୁଚି ରହିଛି। ପ୍ରଥମ ଭାଗରେ ଆମେ ଦେଖିବା ଏହି ସମ୍ଭାଲାର ଦୁଇଟି ମୂଳ ଉତ୍ସ ବିଷୟରେ, ଅର୍ଥାତ୍ ହିନ୍ଦୁ ଏବଂ ବୌଦ୍ଧ ପରମ୍ପରା। ଏହି ଦୁଇଟି ପରମ୍ପରା ଭିତରେ ଥିବା ପାର୍ଥକ୍ୟଗୁଡ଼ିକ ସତରେ ବହୁତ ଆକର୍ଷଣୀୟ। ଦେଖନ୍ତୁ, ହିନ୍ଦୁ ପରମ୍ପରା, ଖାସ୍ କରି ବିଷ୍ଣୁ ପୁରାଣ ଅନୁଯାୟୀ, କଲ୍କିଙ୍କର ଜନ୍ମସ୍ଥାନ ଭାବରେ ସମ୍ଭଲ ନାମକ ଏକ ସ୍ଥାନକୁ ଚିହ୍ନଟ କରାଯାଇଛି, ଯାହାକି ଆମ ଭାରତର ଉତ୍ତରପ୍ରଦେଶରେ ଏକ ଭୌତିକ ସହର ଭାବରେ ଆଜି ବି ଅବସ୍ଥିତ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ, ତିବ୍ବତୀର ବୌଦ୍ଧ ଧର୍ମର କାଳଚକ୍ର ତନ୍ତ୍ର କୁହେ ଯେ ସମ୍ଭାଲା ହେଉଛି ହିମାଳୟ ଭିତରେ କେଉଁଠି ଲୁଚି ରହିଥିବା ଏକ ଅଦୃଶ୍ୟ ତଥା ରହସ୍ୟମୟ ରାଜ୍ୟ, ଏମିତି ଏକ ସ୍ଥାନ ଯାହା ସାଧାରଣ ଲୋକଙ୍କ ଆଖିକୁ ଆଦୌ ଦେଖାଯାଏ ନାହିଁ। ବର୍ତ୍ତମାନ ଆମେ ଏହି କାଳଚକ୍ର ବିଷୟରେ ଟିକେ ଗଭୀର ଭାବରେ ବୁଝିବା। କାଳଚକ୍ରର ସିଧାସଳଖ ଅର୍ଥ ହେଉଛି ସମୟର ଚକ୍ର। ଏକାଦଶ ଶତାବ୍ଦୀରେ ତିବ୍ବତରେ ପ୍ରଥମେ ଏହି ବୌଦ୍ଧ ଶିକ୍ଷାର ପ୍ରଚଳନ ହୋଇଥିଲା। କୁହାଯାଏ ଯେ ସେତେବେଳେ ରାଜା ମଞ୍ଜୁଶ୍ରୀ କୀର୍ତ୍ତି ନିଜ ଲୋକମାନଙ୍କୁ ଏକାଠି କରିବା ପାଇଁ ଏହି ନୂଆ ଶିକ୍ଷା ଆରମ୍ଭ କରିଥିଲେ। ହେଲେ ଯେଉଁମାନେ ଏହାକୁ ଗ୍ରହଣ କଲେ ନାହିଁ ଏବଂ ନିଜର ପୁରୁଣା ସୂର୍ଯ୍ୟ ପୂଜାରେ ହିଁ ଲାଗି ରହିଲେ, ସେମାନଙ୍କ ଭିତରୁ କିଛି ଲୋକ ଯାଇ ଏକ ଗୁପ୍ତ ସହର ସ୍ଥାପନ କଲେ। ଆଉ ସେହି ସହରଟି ପରେ ସମ୍ଭାଲା ନାମରେ ପରିଚିତ ହେଲା। ଆମର ଦ୍ୱିତୀୟ ଭାଗ ହେଉଛି ଭବିଷ୍ୟବାଣୀ ଏବଂ ଅନ୍ତିମ ଯୁଦ୍ଧ, ଅର୍ଥାତ୍ ଏକ ନୂଆ ସ୍ୱର୍ଣ୍ଣଯୁଗର ଆରମ୍ଭ। ଆଚ୍ଛା, ତେବେ ଏଇ ଯେଉଁ ଅନ୍ତିମ ମହାଯୁଦ୍ଧ ହେବ, ତାର ନେତୃତ୍ୱ ପ୍ରକୃତରେ କିଏ ନେବେ? ବୌଦ୍ଧ ଗ୍ରନ୍ଥଗୁଡ଼ିକରେ ଏହି ବ୍ୟକ୍ତିତ୍ୱଙ୍କୁ ରୁଦ୍ରଚକ୍ରନ୍ ବୋଲି କୁହାଯାଇଛି, ଯାହାର ଅର୍ଥ ହେଲା ସମ୍ଭାଲାର ଅନ୍ତିମ ରାଜା। ଏହାଛଡ଼ା ତାଙ୍କୁ ସମ୍ଭାଲାର 25ତମ କଲ୍କି ରାଜା ଭାବରେ ମଧ୍ୟ ଚିହ୍ନଟ କରାଯାଇଅଛି। ସେଥିରେ ସ୍ପଷ୍ଟ ଭାବରେ ଭବିଷ୍ୟବାଣୀ କରାଯାଇଛି ଯେ ଯେତେବେଳେ ଏ ଦୁନିଆରେ ଅନ୍ଧକାର ଆଉ ପାପ ତାର ଚରମ ସୀମାରେ ପହଞ୍ଚିଯିବ, ଠିକ୍ ସେତିକିବେଳେ ରୁଦ୍ରଚକ୍ରନ୍ ନିଜର ଆଲୋକିତ ଖଡ଼ଗ ଧରି ଏକ ବିଶାଳ ସେନା ସହିତ ଆସିବେ ଆଉ ସମସ୍ତ ଅନ୍ଧକାର ଶକ୍ତିକୁ ମୂଳପୋଛ କରିଦେବେ। କିନ୍ତୁ ଭାବନ୍ତୁ ଟିକେ, ଏହା କେତେବେଳେ ଘଟିବ? ସବୁଠୁ ରୋମାଞ୍ଚକର କଥା ହେଉଛି ଯେ କାଳଚକ୍ରତନ୍ତ୍ର ଏହି ସବୁ ଘଟଣାର ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ଦେଇଥାଏ। 11ଶ ଶତାବ୍ଦୀରୁ ଆରମ୍ଭ ହୋଇଥିବା ଏହି ହିସାବ ଅନୁଯାୟୀ ଏହି ପ୍ରଳୟଙ୍କାରୀ ଅନ୍ତିମ ମହାଯୁଦ୍ଧ 25 ଶତାବ୍ଦୀରେ, ଅର୍ଥାତ୍ ପାଖାପାଖି 2424 କିମ୍ବା 2425 ମସିହା ଆଡ଼କୁ ଘଟିବା। ଏବଂ ଏହାର ସବୁଠୁ ଆଶାବାଦୀ ଦିଗଟି ହେଉଛି, ଏହି ମହାବିଜୟ ପରେ ପୃଥିବୀରେ ଆଗାମୀ 1800 ବର୍ଷ ପର୍ଯ୍ୟନ୍ତ ଶାନ୍ତି, ଧର୍ମ ଏବଂ ଏକ ନିର୍ମଳ ସ୍ୱର୍ଣ୍ଣଯୁଗ ତିଷ୍ଠି ରହିବ। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ। ଏହି ଯୁଦ୍ଧଟି ପ୍ରକୃତରେ କେଉଁଠି ହେବ? କଲ୍କି ପୁରାଣ ଏବଂ ଅନ୍ୟ କିଛି ପ୍ରାଚୀନ ଉତ୍ସ କୁହନ୍ତି ଯେ କଲ୍କି ଏବଂ ଅନ୍ଧକାରର ପ୍ରତୀକ କଲି ମଧ୍ୟରେ ଏହି ଅନ୍ତିମ ଲଢ଼ାଇ ଅନ୍ୟ କେଉଁଠି ନୁହେଁ, ବରଂ ଜଗନ୍ନାଥପୁରୀରେ ହିଁ ହେବ। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି କେବଳ ଜଗନ୍ନାଥପୁରୀ? କାରଣ ସେଠାରେ ବିଦ୍ୟମାନ ଅଛି ସେହି ପବିତ୍ର ତଥା ଦିବ୍ୟ ବ୍ରହ୍ମ ପଦାର୍ଥ, ଯାହାକୁ ସ୍ୱୟଂ ଶ୍ରୀକୃଷ୍ଣଙ୍କର ହୃଦୟ ବୋଲି ବିଶ୍ୱାସ କରାଯାଏ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ ନାହିଁ କି? ବାସ୍, ଏହି ଅନ୍ତିମ ଲଢ଼ାଇ ସରିଲା ପରେ ହିଁ ଆରମ୍ଭ ହେବ ଆମର ସେହି ବହୁ ପ୍ରତୀକ୍ଷିତ ସତ୍ୟଯୁଗ। ତୃତୀୟ ଭାଗରେ ଆମେ ଦେଖିବା ପାଶ୍ଚାତ୍ୟ ଦେଶର ଆକର୍ଷଣ ଏବଂ ଏହାକୁ ନେଇ ହୋଇଥିବା ଅଭିଯାନ ଓ ଲୋକପ୍ରିୟ ସଂସ୍କୃତି। ଏହି ତଥ୍ୟଗୁଡ଼ିକ ଶୁଣିଲେ ଆମେ ସତରେ ଚମକି ପଡ଼ିବା। ବିଶ୍ୱସ୍ତରରେ ଏହି ରହସ୍ୟଟି ଲୋକଙ୍କୁ କେତେ ପାଗଳ କରିଥିଲା, ତାର ଏହା ଜ୍ୱଳନ୍ତ ଉଦାହରଣ। 1920 ଦଶକର କଥା। ସୋଭିଏତ ରୁଷିଆର ଜଣେ ଗୁପ୍ତଚର ଥିଲେ ଗ୍ଲେବ୍ ବୋକି। ସେ ଏହି କାଳଚକ୍ର ତନ୍ତ୍ରକୁ ବ୍ୟବହାର କରି କମ୍ୟୁନିଷ୍ଟ ମହାମାନବ, ମାନେ ସୁପରହ୍ୟୁମାନ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ପୁରା ଅବିଶ୍ୱସନୀୟ, ଠିକ୍ ନା? ସେହିପରି ପ୍ରସିଦ୍ଧ ଚିତ୍ରକର ଏବଂ ଅନ୍ୱେଷକ ନିକୋଲାସ୍ ରରିକ୍ 1920 ଦଶକରେ ସମ୍ଭାଲାର ପ୍ରବେଶପଥ ଖୋଜିବା ପାଇଁ ବେଲୁଖା ପର୍ବତ ଅଭିମୁଖେ ବାହାରି ପଡ଼ିଥିଲେ। ଆଉ ସାହିତ୍ୟ ଜଗତରେ ଜେମ୍ସ ହିଲ୍ଟନ୍ ନିଜର ଏକ ଉପନ୍ୟାସରେ ଏହି ସମ୍ଭାଲାରୁ ପ୍ରେରଣା ପାଇ ସାଙ୍ଗ୍ରିଲା ନାମକ ଏକ କାଳ୍ପନିକ ସ୍ୱର୍ଗର ଚିତ୍ର ଆଙ୍କିଥିଲେ। ଏହା ଲୋକଙ୍କ ଚିନ୍ତାଧାରାରେ ଗୋଟେ ନୂଆ ରୂପ ଦେଇଥିଲା। ଆସନ୍ତୁ ଏବେ ବଢ଼ିବା ଚତୁର୍ଥ ଏବଂ ଅନ୍ତିମ ଭାଗ ଆଡ଼କୁ, ଏହାର ଆଧ୍ୟାତ୍ମିକ ଆୟାମ, ଯାହା ଆମ ଭୌତିକ ମାନଚିତ୍ରର ବାହାରେ ଅବସ୍ଥିତ। ନିଓ ଥିଓସଫିକାଲ ଦାର୍ଶନିକ ଆଲିସ୍ ଏ ବେଲିଙ୍କ ମତରେ ସମ୍ଭାଲା କେବଳ ମାନଚିତ୍ରରେ ଥିବା କୌଣସି ଜାଗା ନୁହେଁ, ଏହା ଏକ ଉଚ୍ଚତର ଆଧ୍ୟାତ୍ମିକ ବାସ୍ତବତା। ତାଙ୍କ ମତରେ ଏହା ଏପରି ଏକ କେନ୍ଦ୍ର ଯେଉଁଠାରୁ ପୃଥିବୀର ପରିଚାଳକ ଦେବତା ସନତ କୁମାର ପୂରା ବିଶ୍ୱକୁ ନିୟନ୍ତ୍ରଣ କରନ୍ତି। ସରଳ ଭାଷାରେ କହିବାକୁ ଗଲେ, ଆମେ କେବଳ ଚାଲି ଚାଲି ବା କୌଣସି ଗାଡ଼ି ମଟର ଧରି ସେଠାରେ ପହଞ୍ଚିପାରିବା ନାହିଁ, କାରଣ ତାହା ଏକ ସମ୍ପୂର୍ଣ୍ଣ ଭିନ୍ନ ଆଧ୍ୟାତ୍ମିକ ସ୍ତର। ଯଦି ସେଠାକୁ ଯିବା ଏତେ କଷ୍ଟ, ତେବେ ପହଞ୍ଚିବାର ଉପାୟ ପ୍ରକୃତିରେ କ'ଣ? ନିକୋଲାସ୍ ରେରିକ୍ ଯେତେବେଳେ ତିବ୍ବତୀୟ ଲାମାମାନଙ୍କ ସହ କଥା ହୋଇଥିଲେ, ସେତେବେଳେ ଏକ ଅଦ୍ଭୁତ କଥା ସାମ୍ନାକୁ ଆସିଥିଲା। ଲାମାମାନେ କହିଥିଲେ ଯେ ପୃଥିବୀରେ ଥିବା ସମ୍ଭଲ ଚାରିପଟେ ଅତ୍ୟନ୍ତ ବିଷାକ୍ତ ଗ୍ୟାସ୍ ଏବଂ ନଦୀମାନ ରହିଛି, ଯାହାକୁ ପାର କରିବା କୌଣସି ସାଧାରଣ ମଣିଷ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ। କେବଳ ସେହି ବ୍ୟକ୍ତି ହିଁ ସେଠାକୁ ଯାଇପାରିବେ ଯିଏ ଆଧ୍ୟାତ୍ମିକ ଭାବରେ ପ୍ରସ୍ତୁତ ଥିବେ, ଆଉ ସବୁଠୁ ବଡ଼ କଥା ହେଉଛି, ଯିଏ ନିଜ ଭିତରେ କାଲାଗେୟା ନାମକ ସେହି ପବିତ୍ର ଡାକରାକୁ ସ୍ପଷ୍ଟ ଭାବରେ ଶୁଣିପାରିବେ। ତେବେ ସମ୍ଭାଲାର ପ୍ରକୃତ ଶିକ୍ଷା ଆମକୁ ଗୋଟେ ରାସ୍ତା ଦେଖାଏ। କେହି ଜଣେ ସେହି ସ୍ତରରେ ପହଞ୍ଚିବାକୁ ହେଲେ କ'ଣ କରିବା ଦରକାର? ପ୍ରଥମତଃ, ନିଜକୁ ସମ୍ପୂର୍ଣ୍ଣ ରୂପେ ମାନବ ଜାତିର କଲ୍ୟାଣ ପାଇଁ ଜ୍ଞାନଦୀପ୍ତ ଓ ସୃଜନଶୀଳ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଦ୍ୱିତୀୟରେ, ବ୍ରହ୍ମାଣ୍ଡର ପ୍ରାଥମିକ ଶକ୍ତିକୁ ଲୋକମାନଙ୍କର ଉନ୍ନତି ପାଇଁ ବ୍ୟବହାର କରିବା ଶିଖିବାକୁ ହେବ ଏବଂ ତୃତୀୟରେ, କାଳଚକ୍ର ବା ସମୟର ଚକ୍ରର ଶିକ୍ଷା ମାଧ୍ୟମରେ ନିଜର ଭିତର ଏବଂ ବାହାର ମଧ୍ୟରେ ଏକ ସମ୍ପୂର୍ଣ୍ଣ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଏହା କେବଳ ଗୋଟିଏ ଯାତ୍ରା ନୁହେଁ, ଏହା ହେଉଛି ଏକ ସମ୍ପୂର୍ଣ୍ଣ ଜୀବନଶୈଳୀ। ଏହିସବୁ ତଥ୍ୟକୁ ଆଲୋଚନା କଲାପରେ ଶେଷରେ ଏକ ବହୁତ ଗଭୀର ପ୍ରଶ୍ନ ମନରେ ଉଠେ। ସମ୍ଭାଲା କ'ଣ ସତରେ ହିମାଳୟର କୌଣସି ବରଫ ଆବୃତ ଅଜ୍ଞାତ ଉପତ୍ୟକାରେ ଲୁଚି ରହିଛି, ନା ଏହା ମଣିଷ ଚେତନାର ଏମିତି ଏକ ଉଚ୍ଚ ଅବସ୍ଥା ଯେଉଁଠାରେ ଆମ ସମାଜ ଆଜି ପର୍ଯ୍ୟନ୍ତ ପହଞ୍ଚିପାରିନାହିଁ? ହୁଏତ ସେହି ପ୍ରଳୟଙ୍କାରୀ ଅନ୍ତିମ ଯୁଦ୍ଧ ବାହାରେ କେଉଁଠି ନୁହେଁ, ବରଂ ଆମ ନିଜ ଭିତରେ ହିଁ ଆରମ୍ଭ ହେବ। ଆପଣମାନେ କ'ଣ ଭାବୁଛନ୍ତି? ଏହି ବିଚାରଧାରା ସହିତ ଆଜିର ଏହି ବିଶ୍ଳେଷଣକୁ ଆମେ ଏଇଠି ରଖିବା। ଏହି ରହସ୍ୟମୟ ପ୍ରଶ୍ନର ଉତ୍ତର ଆମ ସମସ୍ତଙ୍କୁ ନିଜ ଭିତରେ ହିଁ ଖୋଜିବାକୁ ପଡ଼ିବ।